ହଁ ପିଲାମାନେ, ଗତ ଭିଡିଓରେ ଆମେ ଘଡ଼ିରେ ସମୟ ଦେଖିବା ଶିଖିଲେ। ଏହି ଭିଡିଓରେ ଆମେ କିଛି ମନଛୁଆଁ ଉଦାହରଣ ମାଧ୍ୟମରେ ଏହି ବିଷୟରେ ଅଧିକ ଜାଣିବା। ଶେଷରେ ବାରଟା ବାଜିଗଲା ଆଉ ଚନ୍ଦ୍ରିମା ନିଜ ଜୋତା ହଳକ ପିନ୍ଧି ନେଲା। ପିଲାମାନେ, କ'ଣ ତୁମେମାନେ କହିପାରିବ ଯେ ବାରଟା ବାଜିଲେ ଘଡ଼ିର କଣ୍ଟାଗୁଡ଼ିକ କିପରି ଦେଖାଯାଆନ୍ତି? ବିଲକୁଲ ଠିକ୍, ଘଣ୍ଟା କଣ୍ଟାଟି ଏହିଭଳି ବାର ସଂଖ୍ୟା ଉପରେ ରହିଥାଏ ଏବଂ ମିନିଟ୍ କଣ୍ଟାଟି ମଧ୍ୟ ବାର ସଂଖ୍ୟା ଉପରେ ହିଁ ରହିଥାଏ। ଚନ୍ଦ୍ରିମା ଯେମିତି ନିଜର ସେଇ କୁହୁକ ଜୋତା ପିନ୍ଧି ନେଇଛି, ସେ ଏହି ଜାଗାରେ ପହଞ୍ଚିଗଲା। ଚନ୍ଦ୍ରିମାକୁ ନିଜ ଆଖି ଉପରେ ବିଶ୍ୱାସ ହିଁ ହେଉନାହିଁ। ସେ ଏଭଳି ଏକ ଦୁନିଆରେ ପହଞ୍ଚି ଯାଇଛି ଯେଉଁଠି ତା ଆଖପାଖରେ କେବଳ ଅଖରୋଟ ହିଁ ଅଖରୋଟ ରହିଛି। ଆଉ ଥରେ ପୁଣି ପରିଟି ସେଠାକୁ ଆସିଛି। ସେ ଚନ୍ଦ୍ରିମାକୁ କହିଲା ଯେ ସେ ଘଡ଼ିରେ ଦୁଇଟା ବାଜିବା ପର୍ଯ୍ୟନ୍ତ ଯେତେ ଇଚ୍ଛା ସେତେ ଅଖରୋଟ ଗୋଟେଇ ନିଜ ସାଥିରେ ନେଇଯାଇପାରିବ। ଚନ୍ଦ୍ରିମାକୁ ସେଠାରେ ଗୋଟିଏ ଟୋକେଇ ମିଳିଲା ଆଉ ସେ ସେଥିରେ ଅଖରୋଟ ଭର୍ତ୍ତି କରିବାରେ ଲାଗିଲା। ଏବେ ଚନ୍ଦ୍ରିମା ତା ଘଡ଼ିରେ ସମୟ ଦେଖେ ତ ଘଡ଼ିର କଣ୍ଟାଗୁଡ଼ିକ ଏହିଭଳି ଥିଲା। ପିଲାମାନେ, କ'ଣ ତୁମେମାନେ କହିପାରିବ ଯେ ଏବେ ଚନ୍ଦ୍ରିମା ଘଡ଼ିରେ ସମୟ କେତେ ହେଇଛି? ତୁମେମାନେ ଚାହିଁଲେ ଭିଡିଓକୁ ରୋକି ଏହାର ଉତ୍ତର ଖୋଜିପାରିବ। ସାବାସ ପିଲାମାନେ, ତୁମେମାନେ ଏହାର ଉତ୍ତର ବିଲକୁଲ ଠିକ୍ କହିଛ। ଚନ୍ଦ୍ରିମାର ଘଡ଼ିରେ ବର୍ତ୍ତମାନ ଘଣ୍ଟା କଣ୍ଟା ଏକ ଆଉ ଦୁଇର ମଝିରେ ରହିଛି, ତେଣୁ ଏହା ହେଇଗଲା ଏକ ଘଣ୍ଟା। ଆଉ ମିନିଟ୍ କଣ୍ଟା ଚାରି ସଂଖ୍ୟା ଉପରେ ଅଛି। ତାହେଲେ ଏବେ କେତେ ମିନିଟ୍ ହେଲା? ହଁ, ଚାରି ଗୁଣନ ପାଞ୍ଚ ବା କୋଡ଼ିଏ ମିନିଟ୍। ଏହିଭଳି ଚନ୍ଦ୍ରିମାର ଘଡ଼ିରେ ବର୍ତ୍ତମାନ ସମୟ ହେଇଛି ଗୋଟାଏ ବାଜି କୋଡ଼ିଏ ମିନିଟ୍। ଚନ୍ଦ୍ରିମା ଏତେ ଖୁସି ଥିଲା ଯେ ତାକୁ ସମୟର ଆନ୍ଦାଜ ହିଁ ନଥିଲା। ଏବେ ସେ ଯେତେବେଳେ ଘଡ଼ିରେ ସମୟ ଦେଖିଲା, ସେତେବେଳେ ଘଡ଼ିରେ ଗୋଟାଏ ବାଜି ପଚାଶ ମିନିଟ୍ ହେଇଥିଲା। ପିଲାମାନେ, ତୁମେମାନେ କ'ଣ କହିପାରିବ ଯେ ଗୋଟାଏ ବାଜି ପଚାଶ ମିନିଟ୍‌ରେ ଘଡ଼ିର କଣ୍ଟାଗୁଡ଼ିକ କେମିତି ଦେଖାଯିବେ? କାରଣ ଗୋଟାଏ ବାଜି କିଛି ମିନିଟ୍ ବିତିଗଲାଣି, ଘଣ୍ଟା କଣ୍ଟାଟି ଏକ ଆଉ ଦୁଇ ସଂଖ୍ୟାର ମଝିରେ ଥିବେ, ଆଉ ପଚାଶ ମିନିଟ୍ ହେଲେ ମିନିଟ୍ କଣ୍ଟାଟି କେଉଁ ସଂଖ୍ୟା ଉପରେ ରହିବ? ଏହା ବହୁତ ସହଜ ଅଟେ। ଯେଉଁଭଳି ଭାବରେ ଆମକୁ ମିନିଟ୍‌ରେ ସମୟ ହିସାବ କରିବାକୁ ହେଲେ ଘଡ଼ିର ସଂଖ୍ୟାକୁ ପାଞ୍ଚଶହ ଗୁଣନ କରିବାକୁ ହୁଏ, ମିନିଟ୍ କଣ୍ଟାଟି କେଉଁ ସଂଖ୍ୟା ଉପରେ ଅଛି ଏହା ଜାଣିବା ପାଇଁ ତାହାର ବିପରୀତ ଅର୍ଥାତ୍ ମିନିଟ୍‌କୁ ପାଞ୍ଚ ଦ୍ୱାରା ଭାଗ କରିବାକୁ ହେବ। ପଚାଶକୁ ପାଞ୍ଚ ଦ୍ୱାରା ଭାଗ କଲେ କେତେ ହେବ? ବିଲକୁଲ ଠିକ୍, ଦଶ। ଏଣୁ ମିନିଟ୍ କଣ୍ଟାଟି ଦଶ ସଂଖ୍ୟା ଉପରେ ରହିବ। ଆମେ ଏହିପରି ଭାବରେ ଗୋଟାଏ ବାଜି ପଚାଶ ମିନିଟ୍‌କୁ ଘଡ଼ିରେ ଦେଖେଇ ପାରିବା। ଚନ୍ଦ୍ରିମା ଏବେ ବି ଅଖରୋଟ ଭର୍ତ୍ତି କରିବାରେ ଲାଗିଛି। ଘଡ଼ିରେ ଦୁଇଟା ବାଜିଗଲା ଆଉ ଚନ୍ଦ୍ରିମାକୁ ଜଣା ବି ପଡ଼ିଲା ନାହିଁ। ଚନ୍ଦ୍ରିମା ଆହୁରି ଶୀଘ୍ର ଶୀଘ୍ର ଅଖରୋଟ ଭର୍ତ୍ତି କରିବାରେ ଲାଗିଗଲା। ତାର ବ୍ୟସ୍ତତାରେ ତାର ଗୋଟିଏ ଜୋତା ସେଇଠି ସେ ଛାଡ଼ିଦେଲା ଆଉ ଚନ୍ଦ୍ରିମା ନିଜ ଟୋକେଇକୁ ସାଙ୍ଗରେ ନେଇ ନିଜ ଘରକୁ କୁହୁକରେ ଆସି ପହଞ୍ଚିଗଲା। ଚନ୍ଦ୍ରିମା ଦୁଃଖିତ ଥିଲା ଯେ ତା ଜୋତା ହଜିଗଲା
ଆଉ ତା ସହ ସେଇ ଘଡ଼ିଟି ଉଭାନ ହୋଇଗଲା। କିନ୍ତୁ ଚନ୍ଦ୍ରିମା ନିଜ ଅଖରୋଟ ଭର୍ତ୍ତି ଟୋକେଇକୁ ଦେଖି ବହୁତ ଖୁସି ହୋଇଗଲା, ଆଉ ଖୁସିରେ ଖୁସିରେ ସେଇ ଅଖରୋଟ ଖାଇବାକୁ ଲାଗିଲା। ଏବେ ସେଇ କୁହୁକ ଘଡ଼ିର କ'ଣ ହେଲା ଏହା ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ପିଲାମାନେ, ଏହି ଭିଡ଼ିଓରେ ଆମେ କିଛି ମନଛୁଆଁ ଉଦାହରଣ ମାଧ୍ୟମରେ ଘଡ଼ିରେ ସମୟ ଦେଖିବା ବିଷୟରେ ଅଧିକ କିଛି ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ସହ ସମ୍ବନ୍ଧିତ କିଛି କିଛି ସାଧାରଣ ଭୁଲ ବିଷୟରେ ଜାଣିବା।